News fuse, news fuse. ପ୍ରଥମରୁ ବନ୍ଧୁ, ଆଜି କ'ଣ ଦେଖିବା କହିଲେ? ଡ୍ରାମା। ଠିକ୍ କହିଛନ୍ତି ଆପଣ। ମାଲ ରେଡି, ସୁର ଭାଇ ଆଲୋ ମୋ ବୋଉ। ସୁର ଭାଇ ମଞ୍ଚରେ ଦୁଶିଲେଣି, ମାନେ ମଞ୍ଚ ଦୁଲୁକିବାଟା ଥୟ। ଆଚ୍ଛା, ଏତେ କଥା ଛାଡ଼ନ୍ତୁ, ସୁର ଭାଇ କ'ଣ କହୁଛନ୍ତି? ନରେନ୍ଦ୍ର ମୋଦି, ଅନୁପ ଶାହ ଯଦି, ହଁ, ଅନୁପ ଶାହ ଯଦି 360 ଦିନ ଭୁବନେଶ୍ୱର ରହିବେ, ପଦୁଆଁରେ ଲୋକ ଯିବେନି। ସେ ଜାଣନ୍ତି ଜନସାଧାରଣ ଯେ 5 ବର୍ଷ ଡ୍ରାମା କରିକିରି, ଆକ୍ଟିଂ କରି, ଭାଷଣ ଦେଇ ଲୋକ ମୋ ବୋଉ, ସୁର ଭାଇଙ୍କ ଡ୍ରାମା କଥା କହୁ କହୁ ସୁର ଭାଇ ସିଧା ମୋଦିଙ୍କ ଡ୍ରାମା କଥା କହିଲେ। ଆଚ୍ଛା, ସୁର ଭାଇ ଆଉ କ'ଣ କହିଲେ? ନବୀନ ବାବୁ 18 ବର୍ଷ ଯାହା ରାଜ୍ୟକୁ ଖୋଳ କଲେ, କ୍ରୋମ୍, ବକ୍ସାଇଟ୍, ଲୁହାପଥର, କୋଇଲା, ଲାଷ୍ଟକୁ ମହାନଦୀ ପାଣି ଗନ୍। ତେଣୁ କଂଗ୍ରେସ କମିଂ। କଂଗ୍ରେସ କମିଂ। ଆପଣ କହିବେ, କୋଉ ନୂଆ କଥା ହଉ? କଂଗ୍ରେସ ଯେବେଠୁ ପାୱାରରୁ ଗଲାଣି, ସେବେଠୁ ସୁର ଭାଇ ଗୋଟାଏ ଡାଇଲଗ ଘୋଷି ଚାଲିଛନ୍ତି। ୟା ଭିତରେ ଦଳ 2ରୁ 3 ନମ୍ବରରେ ପହଞ୍ଚିଲାଣି। ଏଇଟା କି ଡ୍ରାମା? କଂଗ୍ରେସ କମିଂ। ଆଜ୍ଞା, ଡ୍ରାମାରେ ଏଇଲେ ପୁରା ଟୁଇଷ୍ଟ ଆସିଲା। ଦେଖନ୍ତୁ, ମନ ଧ୍ୟାନ ଦେଇକି ଶୁଣନ୍ତୁ। ନୈପଥ୍ୟ କୋଳାହଳ, ମାନେ ପଛରୁ କିଏ ଜଣେ ଡାକିଲେଣି, ମାଡ଼ି ଚାଲ। ଆହେ, ଏ ଡାକଟା, ଏ ଶବ୍ଦ ଗୁଡ଼ାକ ଶୁଣା ଶୁଣା ଲାଗୁଛି, ଜଣାଶୁଣା ଲାଗୁଛି। ସୁର ଭାଇ ବି ଆଶ୍ଚର୍ଯ୍ୟ ହେଇ ପଛକୁ ଚାହିଁଲେଣି, ଇଏ କିଏ କି? ଆଲ ଆଲ, ଇଏ ବା ଆମ ଯାତ୍ରା ମହାରଥୀ, ମାନେ ଆମ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମହାବାଘ, ବାଘ ନୁହେଁ, ଭାଗ। ବୁଝୁନାହାନ୍ତି କଥା। ସୁର ଭାଇ ବି ଖୁସିରେ ଗଦଗଦ ହେଇକିନା କହିଲେଣି, ପ୍ରଦୀପ ଆଇଲା। ପ୍ରଦୀପ ଆଇଲା। ସେମାନେ ଗୋଇଂ, ଆମେ କମିଂ। ସେମାନେ ଗୋଇଂ, ଆମେ କମିଂ। ସରେ, ସୁର ଭାଇଙ୍କ ଭାଷା ବୁଝିବା ଭାରି କଷ୍ଟ। ମହାରଥୀ ଆସୁ ଆସୁ ଇଏ କହିଲେଣି, ସେମାନେ ଗୋଇଂ, ଆମେ କମିଂ। କ'ଣ କମିଂ ଗୋଇଂ? ସେମାନେ ଗୋଇଂ, ଆମେ କମିଂ, ରାସ୍ତା ଛାଡ଼ି ଦିଅ। ମହାରଥୀ ବି କଥାଟାକୁ ବୁଝିପାରିଲେନି ବୋଧେ। ଭାଇ, ଶୁଣ ଶୁଣ। ସୁର ଭାଇ ଶୁଣ ଶୁଣ ବୋଲି ରଡି ପକେଇଲେଣି। ଭାଇ, ଶୁଣ ଶୁଣ। ସତରେ ଭାବ ଯୋଡ଼ିବାରେ ଆମ ନେତାଙ୍କୁ କେହି ପାରିବେନି ରାଣରେ। ଆପଣ ଦେଖନ୍ତୁ, ମହାରଥୀ ଡାକୁ ଡାକୁ ସୁର ଭାଇ ହାଜର। ମହାରଥୀ ବି ସୁର ଭାଇକି ସେ କଥା ପଚାରିଲେନି, ଯୋଉ କଥାଟା ସିଏ କହିଦେଇକି ପଳଉଥିଲେ। କଣ କଣ? ଯାହା ହବ ତମର ଆମର। ମୋଦି ଖାଲି ବୁଲି ବୁଲିକି ଯିବେ, ଶାହ ବୁଲି ବୁଲିକି। ଆଉ ତାହେଲେ ଯାହା ହବ ତମର ଆମର, ମୋଦି ଶାହାଙ୍କର କିଛି ନାହିଁ, ଖାଲି ବୁଲି ବୁଲିକିନା ଯିବେ। ଯାହା ହବ ତମର ଆମର, ମୋଦି ଖାଲି ବୁଲି ବୁଲିକି ଯିବେ, ଶାହ ବୁଲି ବୁଲିକି। ଆଉ ଇଏ ତ ପୁରା ସସ୍ପେନ୍ସଫୁଲ୍ ଡ୍ରାମା। ହରିଓ ବନ୍ଧୁ, ୟା ଭିତରେ କେତେବେଳେ ମେଟ ଭେଟ ହେଇକି ଫଳ ବାହାରିଗଲେଣି ଆମେ ଜାଣିପାରିଲୁନି। ଆଜ୍ଞା, ଆମ କଥା କିଏ ପଚାରେ? ଖୋଦ ମହାରଥୀ ବି ଜାଣିପାରୁନାହାନ୍ତି। ପଚାରିଲେଣି, ଆମର କେତେ, ତମର କେତେ? ଆମର କେତେ, ତମର କେତେ? ଆମେ ସରକାର କରିବୁ, ତମେ ଆମ ପଛରେ ରହିବ। ୟାକୁ ହିଁ କହନ୍ତି କଂଗ୍ରେସ କମି। ସୁର ଭାଇ କହିବା କଥା ହେଲା, କଂଗ୍ରେସ ସରକାର କରିବ ଆଉ ବିଜେଡି ତା ପଛକୁ ରହିବ। ଆମେ ସରକାର କରିବୁ, ତମେ ଆମ ପଛରେ ରହିବ। ମୋ ବୋଉ, କି ରେଜଲ୍ଟ! ସୁର ଭାଇ ଭବିଷ୍ୟତ ବକ୍ତା କି ସତରେ? ଆମେ ତ ଭାବୁଛୁ ଆଜ୍ଞା, ଏଇଟା ହେଲା 2018 ମସିହାର ସବୁଠୁ ସୁପର ଡୁପର ହିଟ୍ ଜୋକ୍। ସୁର ଭାଇଙ୍କ କଥା ଶୁଣିକି ଗୋଟେ ଠୋ ଠୋ ହେଇ ହସିଲାଣି। ଆମେ ସରକାର କରିବୁ, ତମେ ଆମ ପଛରେ ରହିବ। ଆଉ ଇଏ କଥା ଆଜ୍ଞା, ଯିଏ ଶୁଣିବ ସିଏ ହସିବ। ଅବଶ୍ୟ ଆମ ରାଜ୍ୟ କଂଗ୍ରେସରେ ଏଇଲେ ଯୋଉ ଅବସ୍ଥା, ଏ ଯାଏଁ ପିସିସି ଗଢ଼ା ସରିନାହିଁ, ହେଁ, ଇଏ ସରକାର ଗଢ଼ିବା କଥା କହିଲେଣି। ଆଉ ହସିବ ନାହିଁ ମଣିଷ, କ'ଣ କରିବ କହୁନାହାନ୍ତି? ଆମେ ସରକାର କରିବୁ, ତମେ ଆମ ପଛରେ ରହିବ। ଅବଶ୍ୟ ଆଜ୍ଞା, ସେମିତିଆ କଥା ସବୁବେଳେ ଭାବିବେ ନାହିଁ। ବଡ଼ ଲୋକମାନେ କହିଛନ୍ତି, ଶତ୍ରୁକୁ କେବେ ବି ଦୁର୍ବଳ ବୋଲି ଭାବିବା ଉଚିତ ନୁହଁ। ମହାରଥୀ ବି ସିରିୟସ୍ ହେଇକି ପଚାରିଲେଣି, ମୁଖ୍ୟମନ୍ତ୍ରୀ ତମର କିଏ? ମୁଖ୍ୟମନ୍ତ୍ରୀ ତମର କିଏ? ଇଏ ମହାରଥୀ ଇଏ କଳି ନଗେଇ ଦେବେ ଯାହା ଜଣା ପଡୁଛି। କି ଯୋଉଠି ଗା ସେଇଟାକୁ ତମେ ନଖରେ କେଞ୍ଚୁଛ। ମୁଖ୍ୟମନ୍ତ୍ରୀ ତମର କିଏ? ଆରେ ମହାରଥୀ ଭାଇ, ଆପଣ ଜାଣୁଛନ୍ତି ସୁର ଭାଇ ଆମର ଖୋଲା ଖୋଲି ନକ, କ'ଣ ନାହିଁ କ'ଣ ଖୋଲିଦେବେ, ମେଲିଦେବେ। ଆଉ ଯଦି ବାଇଚାନ୍ସ ସୁର ଭାଇଙ୍କ ପାଟିରୁ ଜୋଇ ପୁଅ କି ଆଉ କାହାର ନାଁ ଗୁଡ଼ା ବାହାରି ପଇଲା, କ'ଣ ହବ ପରିସ୍ଥିତି? ମୁଖ୍ୟମନ୍ତ୍ରୀ ତମର କିଏ? ମୁଖ୍ୟମନ୍ତ୍ରୀ ରାହୁଲ ଗାନ୍ଧୀ ବାଛିବ, ଏଠି କାହାର ଶକ୍ତି ନାହିଁ। ନାଇଁ, କିଛି କଥା ନାହିଁ। ସୁର ଭାଇ ତାଙ୍କର ଖୁଦ ପରିସ୍ଥିତି ସମ୍ଭାଳିଲେଣି। କହିଲେଣି, ରାହୁଲ ଗାନ୍ଧୀ ଯାହାକୁ କହିବେ ସିଏ ହବ। ପ୍ରଦୀପ ମହାରଥୀଙ୍କୁ କହିଲେ ବି ସିଏ ହେବେ। ମୁଖ୍ୟମନ୍ତ୍ରୀ ଯଦି କହିବ ପ୍ରଦୀପ ମହାରଥୀ, ଆମେ ବି ଟେକା। ମାନେ ରାହୁଲ ଗାନ୍ଧୀ କହିବେ ପ୍ରଦୀପ ମହାରଥୀ ମୁଖ୍ୟମନ୍ତ୍ରୀ ହବ? କେଜାଣି, ହେଇଥାଉ। ମୁଖ୍ୟମନ୍ତ୍ରୀ ଯଦି କହିବ ପ୍ରଦୀପ ମହାରଥୀ, ଆମେ ବି ଟେକା। ଆଚ୍ଛା, ଯଦି ରାହୁଲ ଗାନ୍ଧୀ ସୁର ରାଉତରାୟଙ୍କ ନାଁ କହିବେ ତାହେଲେ? ସୁର ରାଉତରାୟ କହିବେ। ଯଦି ଟେକା। ଆଉ ତାହେଲେ ଇଏ ବି ଟେକ୍ ଓଭର ଆଜ୍ଞା। ସୁର ରାଉତରାୟ କହିବେ। ଯଦି ଟେକା। ମାନେ କଂଗ୍ରେସ କମିଂ ଆଉ ସୁର ଭାଇ ବି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଅବଶ୍ୟ ଆମର ସବଜେକ୍ଟ ଟୁ କଣ୍ଡିସନ, ରାହୁଲ ଗାନ୍ଧୀ ଚାହାନ୍ତି ଯଦି। ରାହୁଲ ଗାନ୍ଧୀ ଯଦି କହିବେ। ଏ ଡ୍ରାମାରୁ ଆମେ ଯାହା ଶିଖିଲୁ ତାହା ଏଇଆ। କ'ଣ ଏଇଆ? କିଛି ଏଇଆ ଫେଇଆ ନାହିଁ। ସୁର ଭାଇ ଆମର ଖୋଲା ଲୋକ, ଏଇଆ ଆମେ ଜାଣିପାରିଛୁ ଆଗରୁ ବହୁତ ଦିନରୁ। ସିଏ କହିଲେଣି, ସେତେ ବାଟର ଲୋକ ସିଏ ନୁହେଁ, ସିଏ କ୍ଲାସ୍ 3, କ୍ଲାସ୍ 2 ନୁହଁ। କିନ୍ତୁ ମୁଁ ସେତେ ବାଟ ଲୋକ ନୁହଁ, ଆମେ 3, କ୍ଲାସ୍ 3 ଆମର। ଟୁ ନୁହଁ। ସେ ସୁର ଭାଇ ନହେଲେ ନାହିଁ, ଯେଉଁ ପୁଅ ତ କ୍ଲାସ୍ ଟୁରେ ଯାଉଛନ୍ତି ନା ନାହିଁ କହୁନାହାନ୍ତି ଭାଇ? ଆମର ସେ କ୍ଲାସ୍ ୱାନ୍ କ୍ଲାସ୍ ଟୁରେ କିଛି ମତଲବ ନାହିଁ ଭାଇନା। ଆମର ମତଲବ କଉତରେ। ବାହାର ସରିଛି, ଆଜି ପ୍ରସେସନ ବାହାରିବ। 60 ପକରା ବାଜା ଧରିକି ପ୍ରସେସନ ବାହାରିବ। ଆସୁ। ବା ସୁର ଭାଇ ଠିକ୍ ଜାଣନ୍ତି, ଲିଙ୍ଗରାଜ ବାହାଘର ପ୍ରସେସନକୁ ସିଏ ସମସ୍ତଙ୍କୁ ଇନଭାଇଟ୍ କେମିତି କରିବେ ସିଏ କଲେ। ବାହାର ଭାଇ, ଲିଙ୍ଗରାଜଙ୍କର ସରିଗଲା। ବାହାଘର ପ୍ରସେସନ ମାନେ ଖିଆପିଆଟା ଜମେଇକିରି ହବ। ଆପଣ କହିବେ ତାହା ଠିକ୍ ଯେ, ଡ୍ରାମା ଦେଖିବାକୁ ଆସି ଗୋଟେ ଜମାଣିଆ ଡାଇଲଗ ନ ଶୁଣିଲେ କେମିତି ହବ? ଆଉ ଗୋଟେ କେମିତି ଗୋଟେ ହଉ ନା। ହସ ଲାଗୁଛି ତମ ବାଣୀ ଶୁଣି। ବହୁବାର ଆସୁଛନ୍ତି, ବହୁବାର ଯାଇଛନ୍ତି, କିଛି ଫରକ ପଡ଼ିବନି। ତା କିଛି ମାନେ ଏଇଟା ବୋଧେ ମହାରଥୀଙ୍କର ନୂଆ ନାଟକର ନା? ମହାରଥୀ କ'ଣ କହିଲେ? ମୁଁ ଆପଣଙ୍କୁ ଆଜି ବି କହୁଛି, କାଲି ବି କହିଥିଲି, 120 ମାଇନସ୍ 0 12, ନହେଲେ ମାଇନସ୍ 1 20। ସତରେ ଆଜ୍ଞା, ରାଜନୀତିଠୁ ଆଉ ବେଶୀ ସସ୍ପେନ୍ସ କହୁଥିଲେ। News, news, news.